ଉଦ୍ଦେଶ୍ୟ ଗୋଟିଏ ଯେ ସୁରକ୍ଷିତ ଚାଳକ ସୁରକ୍ଷିତ ଭାରତ ଅର୍ଥାତ୍ ଜଣେ ମୋଟର ଚାଳକ ସୁରକ୍ଷିତ ରହିଲେ ଗୋଟିଏ ସୁରକ୍ଷିତ ଭାରତ ଗଠନ କରିବାରେ ସହାୟକ ହେବ। ତେଣୁ ଏହି ମହାନ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଆଜକୁ 8 ବର୍ଷ ତଳେ 2015 ମସିହାରେ ସ୍ଥାପିତ ହୋଇଥିଲା ଓଡ଼ିଶା ମୋଟର ଚାଳିକ ସଂଘ ଏକ ପ୍ରକାର ଟ୍ରେଡ୍ ୟୁନିୟନ ଏବଂ ଯାହାକି ସାରା ରାଜ୍ୟରେ ପ୍ରତ୍ୟେକ ଥର ରାଜ୍ୟ ସରକାରଙ୍କୁ ଡ୍ରାଇଭରମାନଙ୍କର ଆବଶ୍ୟକ ଯେଉଁ ଦାବି ରହିଛି ତାକୁ ଉତ୍ଥାପନ କରାଯାଇଛି ଏବଂ ଯେଉଁ ରାଜ୍ୟ ସଂଗଠନ ଥିଲା ଆଜି ପ୍ରତ୍ୟେକ ଜିଲ୍ଲାସ୍ତରୀୟ ଏକ ପ୍ରକାର ଏବଂ ନଗର ଶାଖା ପ୍ରାୟତଃ ଉଦ୍ଘାଟନ ହୋଇଛି ଏବଂ ସେଥିରେ ସମସ୍ତ ପ୍ରକାର ସଭ୍ୟଙ୍କୁ ବଛାଯାଇଛି। ଆଲୋଚନା କରିବା କଥା ହେବା ଯେ ପ୍ରଥମ କୁହନ୍ତୁ ଡ୍ରାଇଭରମାନଙ୍କର ଆବଶ୍ୟକତା କ'ଣ ରହିଛି ଆଉ ସରକାର ଆଙ୍କ ପ୍ରତି କେତେ ଦୂର ଚିନ୍ତା କରୁଛନ୍ତି। ସମାଜର ପ୍ରତ୍ୟେକ ଲୋକକୁ ଶାସକ ପ୍ରଶାସକ ସାଧାରଣ ଜନତା ସମସ୍ତଙ୍କୁ ତାଙ୍କ ଲକ୍ଷ୍ୟରେ ପହଞ୍ଚାଉଥିବା ଲୋକଟି ହେଉଛି ଡ୍ରାଇଭର ଚାଳକ ଏବଂ ଏଙ୍କ ଭୂମିକା ଦ୍ୱାପରରୁ ଶ୍ରୀକୃଷ୍ଣ ଭଗବାନଙ୍କଠୁ ଆରମ୍ଭ ହୋଇଛି। ଡେଷ୍ଟିନେସନରେ ପହଞ୍ଚାଇବା, ନ୍ୟାୟ ଦେବା, ଧର୍ମ ଦେବା, ଅଧିକାର ଦେବା, ସେମାନଙ୍କୁ ସେମାନଙ୍କର ପରିଚୟକୁ ଅବମୂଲ୍ୟାୟନ କରାଯାଇ ସମାଜରେ ସବୁଠୁ ଅବହେଳିତ ଅପଚରା ମଣିଷଟିଏ ହେଉଛି ଡ୍ରାଇଭର ଆଜି ଦିନରେ। ଏ ସ୍ଥିତିର ପରିବର୍ତ୍ତନ ପାଇଁ ଓଡ଼ିଶା ମୋଟର ଚାଳକ ସଂଘର ଚେଷ୍ଟାରେ ସବୁ ଜିଲ୍ଲାର ସମିତି ଗଠିତ ହେଉଛି, ସେମାନେ ଏକାଠି ହେଉଛନ୍ତି, ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟବୋଧ ଏବଂ ନିଜର ଆତ୍ମସଂସ୍କାର ସହିତ ସାଧାରଣ ଲୋକର ସେବା କରିବା କରୁଥିବା ଡ୍ରାଇଭରମାନଙ୍କୁ ତାଙ୍କୁ ସମ୍ମାନ ସୁରକ୍ଷା ଯୋଗାଇଦେବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆବଶ୍ୟକତା ଅଛି ଡ୍ରାଇଭରମାନଙ୍କର, ତଥାପି ରାଜ୍ୟ ସରକାର ତାଙ୍କୁ ଉପେକ୍ଷିତ କରୁଛନ୍ତି, ଆଉ କେତେ ଦୂର ଦାବି କରାଯିବ, କେତେ ସମୟ ନେବେ ରାଜ୍ୟ ସରକାର ତାଙ୍କୁ ଶୁଣିବା ପାଇଁ? ନା, ଯାହା ଶୁଣିଛନ୍ତି ତାହା କିଞ୍ଚିତ ମାତ୍ର, କିନ୍ତୁ ଯେଉଁ ଦାବିଗୁଡ଼ିକ 9 ଦଫା ଦାବିଗୁଡ଼ିକ ଅଛି ସେଗୁଡ଼ା ଯଥାର୍ଥ ଏବଂ ତାକୁ ଅବିଳମ୍ବେ ସରକାର ବିଚାର କରିବା ଦରକାର। ଯଦି ନ କରନ୍ତି ଆଗାମୀ ଦିନରେ ମହାସଂଗ୍ରାମ ହେବ, ପୁଣି ଡ୍ରାଇଭରଙ୍କ ପାଖରେ ଯେକୌଣସି ସରକାର ଆସୁ ସେ ମୁଣ୍ଡ ନୁଆଁଇବ। ତାଙ୍କର ସାମାଜିକ ସୁରକ୍ଷା ଏବଂ ସାମାଜିକ ସମ୍ମାନ, ସମ୍ମାନ ଯଦି ସରକାର ନ ଦେବ ସାଧାରଣ ଲୋକ ତାଙ୍କୁ କାହିଁ ସମ୍ମାନ ଦେବେ? ତେଣୁ ସୁରକ୍ଷା ସମ୍ମାନ ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସରକାର ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ଦିନ ଦିନ ନୁହେଁ, ମାସ ମାସ ଆପଣ ପୂର୍ବରୁ ବିଧାନସଭାରେ ବିକ୍ଷୋଭ କରିଛନ୍ତି, ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଆପଣଙ୍କ ଯେଉଁ କିଛି ଦାବି ଥିଲା ତାକୁ ସମୁଦ୍ରକୁ ସଂଖ୍ୟା ଭଳି ଆପଣ ସରକାର କିଛି ଶୁଣିଛନ୍ତି, ଆଗାମୀ ଦିନରେ କେଉଁ ମୁଖ୍ୟ ମୁଖ୍ୟ ଦାବି ଅଛି ତାକୁ ଉତ୍ଥାପନ କରିବେ? ଆଗାମୀ ଦିନରେ ସରକାରଙ୍କୁ ଆମେ ନାନା ପ୍ରକାର ମାଧ୍ୟମରେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲୁ ସତ, କିନ୍ତୁ ସରକାର 15 ମାର୍ଚ୍ଚ ଆଉ 15ରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଷ୍ଟିଅରିଂ ଛାଡ଼ି ରାଜରାସ୍ତାରେ ଡ୍ରାଇଭର ଥିଲା, ତା ପାଇଁ ସରକାର କିଛି ଯୋଜନା କରିବେ କରିବେ କହିଲେ, କିନ୍ତୁ 3 ମାସ ବିତିଗଲା, 3 ମାସ ଭିତରେ ମାନେ 3 ଦିନ ବାକି ଥିଲା, ସରକାର ତରବରିଆ ଭାବେ ଡ୍ରାଇଭରମାନଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ଆଉ 4 ଲକ୍ଷ ଟଙ୍କା ଏବଂ ଗଭୀର କ୍ଷତ ହେଲେ 80,000 ଟଙ୍କା ଏବଂ ପଙ୍ଗୁ ହୋଇଗଲେ 1.5 ଲକ୍ଷ ଟଙ୍କା ଆଉ ଯଦି ସାଧାରଣ ଡ୍ରାଇଭର ଯଦି ମରିଯାଏ ତାହେଲେ 2 ଲକ୍ଷ ଟଙ୍କା ମାତ୍ର ବୀମା ରାଶି ଘୋଷଣା କରିଛନ୍ତି। କିନ୍ତୁ ଆମର ପ୍ରମୁଖ ଦାବିଗୁଡ଼ିକ ହେଲା ଯେ ଚାଳକ ଦିବସ ଅଛି ଏବଂ ଡ୍ରାଇଭର ଆୟୋଗ ଅଛି, ଆଉ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାର ଅଛି ଏବଂ ଚାଳକମାନଙ୍କ ପାଇଁ ସ୍ୱତନ୍ତ୍ର ବିଧାନସଭାରେ ଆଗତ କରି ସ୍ୱତନ୍ତ୍ର କଲ୍ୟାଣ ପାଣ୍ଡି ଗଠନ କରିବା ବିଧି ବ୍ୟବସ୍ଥା ବି କରାଯାଉ ସରକାର କରିବା ପାଇଁ ଆମେ ନିବେଦନ କରାଯାଇଛି। ତରବରିଆ ଭାବେ ଆପଣଙ୍କୁ ରାଜରାସ୍ତାକୁ ଉଠାଇଦେବା ପାଇଁ ସରକାର ଚକ୍ରାନ୍ତ କଲୁଣି, ତ କିଛି ନା କିଛି ମୋହରା ବନେଇ ଆପଣଙ୍କୁ ଛାଡ଼ିଦେଲେ, ପୁଣି ପରବର୍ତ୍ତୀ ସମୟ ନିର୍ବାଚନକୁ ଆଖିଆ ରଖି ଆପଣ ଯେଉଁ ଡିମାଣ୍ଡ କରୁଛନ୍ତି ତାହା ପୂର୍ଣ୍ଣ ହୋଇପାରିବ? ନିଶ୍ଚିତ କଥା, ସରକାର ତରବରିଆ ଭାବରେ ଏ ନିଷ୍ପତ୍ତି ନେଇଛନ୍ତି, ଆମେ ଏଥିରେ ଖୁସି ନାହୁଁ। ତେଣୁ ଆମର ଅଧିକାର, ଆମର ପରିବାରର କଥା, ଆମ ପେଟର କଥା, ଆମ ସଂସାରର କଥା, ଏ କଥାକୁ ଅଧିକାରକୁ ନେବା ପାଇଁ ଆମକୁ ଯାହା କାର୍ଯ୍ୟ କରିବା ପାଇଁ ଆବଶ୍ୟକତା ପଡ଼ିବ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କରିବୁ, ଯେପର୍ଯ୍ୟନ୍ତ ଆମର ଦାବି ବା ହକ୍ ନ୍ୟାୟ ଆମେ ନ ପାଇଛୁ। ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖକୁ ଶୁଣିବି, ଯଦି ନିର୍ବାଚନ ପୂର୍ବରୁ ଆପଣଙ୍କ ସରକାର ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି ତେବେ ନିର୍ବାଚନ ସମୟରେ ଆପଣ ସହଯୋଗ କରିବେ ନା ପୁଣି ଅସହଯୋଗ କରିବାକୁ ଚେଷ୍ଟା କରିବେ? ବିଗତ ଦିନଠାରୁ ସମସ୍ତ ସଂଗଠନ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଭିନ୍ନ ଉପାୟରେ ଦାବି ଉପସ୍ଥାପନ କରୁଥିବା ବେଳେ ଏହାକୁ ଯେତେବେଳେ କର୍ଣ୍ଣପାତ ନ କରୁଥିବା ବେଳେ ସମସ୍ତ ସଂଗଠନ ମିଶିକରି ଡ୍ରାଇଭର ଏକତା ମହାମଞ୍ଚ କରିଥିଲେ, ଯେଉଁଟା ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଥିଲୁ 15 ମାର୍ଚ୍ଚରୁ 17 ତାଙ୍କ ସାରା ଓଡ଼ିଶା ସାରା ଭାରତ ଦେଖିଛି। ବିଗତ ଦିନ ଯେଉଁ ଆପଣ କହୁଛନ୍ତି ଯେଉଁଟା ଇଲେକ୍ସନ୍ ପାଇଁ ଆପଣ ସହଯୋଗ କରିବେ, କେମିତି କରିବୁ ସେ ଟାଇମ୍ରେ ଦେଖିବେ ଡ୍ରାଇଭର ଏକତା ମହାମଞ୍ଚ କ'ଣ କରିପାରେ। ଯେଉଁ ଆମକୁ ଦେଇଛନ୍ତି କମିଟି ଗଠନ କରିବା ପାଇଁ
ସେ ତଥାପି ଆମେ ବୁଝିପାରୁନୁ ଏତେ ଦିନ ହେଲାଣି କମିଟି ଗଠନ ହେବ। ଆମକୁ ଥରେ କହିଲେ ଏକ ତାରିଖ ଦିନ ଶ୍ରମିକ ଦିବସ ଦିନ ଆପଣଙ୍କୁ ଘୋଷଣା କରାଯିବ ଆପଣଙ୍କର ଦାବି, କିନ୍ତୁ ଶ୍ରମିକ ଦିବସ କତୁରୁ ଫେର ବିଭିନ୍ନ ପ୍ରକାର ଆମକୁ ଏଇଟା ଦେଖୁଛୁ, ମୁଁ ସେଠି କିଛି ବୁଝିପାରୁନି। ଏଇଟା ଶେଷ ଅସ୍ତ୍ର ଯେଉଁଟା ଆସୁଛି ଇଲେକ୍ସନ ଦିନ ବେଳକୁ, ସେତେବେଳେ ଦେଖିବେ ସରକାର ଗୋଟେ ଡ୍ରାଇଭର ଆହୁରି କ'ଣ କରିପାରେ। ଶୁଣୁଥିଲେ ତମାମ ପ୍ରତିକ୍ରିୟା କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟମାନେ ଆସୁଛନ୍ତି, ବୈଠକ କରିଛନ୍ତି ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ଅଛି, କିଛି ଅସମ୍ଭବ ଡିମାଣ୍ଡ ନୁହଁ, ତାଙ୍କର ଯାହା ନ୍ୟାଯ୍ୟ ଦାବି ସବୁ ଅଛି ତାକୁ ସରକାରଙ୍କ ଆଗରେ ଉପସ୍ଥାପନ କରିବେ ଏବଂ ସରକାର କେତେ ଦୂର ଶୁଣୁଛନ୍ତି ତାହା ହିଁ ସମସ୍ତ ଅପେକ୍ଷା। ତେବେ ନିର୍ବାଚନ ସମୟରେ କି ନିର୍ବାଚନ ପୂର୍ବରୁ ଯଦି ସରକାର ତାଙ୍କ ନ ଶୁଣନ୍ତି, ତାଙ୍କ କଥା ନ ଶୁଣନ୍ତି ଏବଂ ସେତେବେଳେ ସମୟରେ ପୂର୍ବରୁ ଯେଉଁ ଡ୍ରାଇଭର ସଂଘ ଆନ୍ଦୋଳନ କରିଥିଲା, ପ୍ରତିବାଦ କରିଥିଲା ଯେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ତାହା ମଧ୍ୟ ପୁନର୍ବାର କରିବାକୁ ପଛାଇବ ନାହିଁ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।